କାଲି ମୁଁ ଘିଅ ବାହାର କରୁଥିଲି, ସେଥିରୁ ଯୋଉ ଦହିଟା ବଳିଗଲା ସେଥିରୁ ମୁଁ କରିଛି ଦହି ଛେନା। ଦେଖୁଛ ତ, ପୁରା ରେଡ୍ କଲରର ଛେନା ହେଇଛି, ଯେମିତି ଗାଁରେ ଚୁଲିରେ ହୁଏ ସେମିତି ହେଇଛି। ଆରଥରକ ବି ସେମିତି ହେଇଥିଲା, ସେମିତି ନର୍ମାଲ ଖାଇଦେଲି। ଏଥରକ ଭାବୁଛି ଗୋଟେ କଣ ନୂଆ ଜିନିଷଟେ ଏଥିରେ କରିବି। ଦେଖୁଛ ତ, ସେଥିପାଇଁ ମୁଁ ଭାବୁଛି ଆଗ ଏଥିରୁ ସବୁଯାକ ପାଣି ନିଗାଡ଼ି ଦେବି। ଯେତେବେଳେ ଆମେ ଛୋଟ ହେଇଥିଲୁ, ଗାଁକୁ ଯାଉଥିଲୁ, ମୋ ଜେଜେମା ଚୁଲିରେ କରୁଥିଲା ଦହି ଛେନା। ଘିଅ ବନେଇଲା ପରେ ଦହି ଛେନା କରୁଥିଲା। ତ ଲାଲ ଲାଲ ଦେଖା ଯାଉଥିବ ସେ ଛେନା। ସେ ଛେନା ଦେଖିକି ଏତେ ଖୁସି ଲାଗେ, ମୋ ମା ମତେ କୁହେ ତା ଦେହରେ ଚିନି ଗୋଳେଇକି ଖାଇବାକୁ, ମାନେ ମୋ ଜେଜେମା। ମୁଁ କିନ୍ତୁ ଚିନି ଫିନି ଗୋଳାଏନି, ସେ ତ ଖାଲିଟାରେ ଏତେ ଟେଷ୍ଟି ହେଇଥାଏ ଆଉ ଚିନି ଗୋଳେଇବା କଣ ଦରକାର। ଏଇଟାକୁ, ପାଣିଟାକୁ କିଛି ମୁଁ ନଷ୍ଟ କରେନି ନା, ଜାଣିଛନ୍ତି ଆପଣ ମାନେ। ପାଣିଟାକୁ ଭଲସେ ଛାଣିବି। ଏଟା ଏମିତି ଥାଉ। ଭଲସେ ପାଣିଟାକୁ ନିଗାଡ଼ି ଦେବେ। ତାପରେ ଏଇ ଯୋଉ ପାଣି ରହିଲା, ଏଇଟା କଣ ହବ ଜାଣିଛନ୍ତି? ଅଟା ଚକଟିଲା ବେଳେ ଏଇ ପାଣି ଦେଇକି ଅଟା ଚକଟିଲେ ରୁଟି ନରମ ହବ। ଆପଣ ସେମିତି ଚାହିଁଲେ ଏଇଟାକୁ ଗ୍ଲାସରେ ନେଇକି ବି ପିଇ ପାରିବେ। ଦହି କଡି ବନେଇବାକୁ ଚାହୁଁଛନ୍ତି, ଏଥିରେ ଅଳ୍ପ ଟିକେ ଦହି ଆଉ ବେସନ ମିଶେଇକି ଦହି କଡି ବି ବନେଇ ପାରିବେ। ମଲ୍ଟିପର୍ପଜ ୟୁଜ। ରେ ବାବାରେ, ଭଲ କି ଏଥିରୁ ସବୁ ଯାକ ପାଣି ନିଗାଡ଼ି ଦବା। ଆକ୍ଚୁଆଲି ମୁଁ ଏଇଟା ଯାହା କରିବାକୁ ଯାଉଛି, ସେଇଟାର ଆଇଡିଆ ମତେ ମୋ ସାନ ମାଉସୀ ଶାଶୁ ଦେଲେ। ଆଜି ତାଙ୍କ ବର୍ଥଡେ। ହାପି ବର୍ଥଡେ ଛୋଟ ମାସି। ତ ସେଇଆ ହାପି ବର୍ଥଡେ ଛୋଟ ମାସି କହିବା ପାଇଁ ମୁଁ ଯେତେବେଳେ ସକାଳେ ଭିଡିଓ କଲ୍ କରିଥିଲି, ଏଇ ଦହି ଛେନା ଦେଖେଇଲି, ସିଏ ମତେ ଏଇ ଆଇଡିଆଟା ଦେଲେ। ଦେଖାଯାଉ, ଟ୍ରାଏ କରିବି। ମୁଁ କେବେ ବନେଇନି ଏଥିରେ, ଏମିତି ଟ୍ରାଏ କରିବି କଣ ହଉଛି। ହେଲା, ଟୋଟାଲ ଏତିକି ଛେନା ପାଣି ବାହାରିଲା। ଅଟା ଚକଟା ହବ, ନହେଲେ ଦହି କଡି ହବ, କିଛି ବି ଗୋଟେ ହବ। ଏତିକି ବାହାରିଲା ଛେନା। ଏବେ ଏଇଥିରେ ହବ ଖେଳ। ହଉ ଦେଖ, ଏବେ ଏଥିରେ ମୁଁ ମିଶେଇବି ଅଳ୍ପ ଟିକେ ସୁଜି। ଅଳ୍ପ ଟିକେ। ଅବଶ୍ୟ ଏଇ ସୁଜିଟା ହାଲକା ଭଜା ହେଇଥିଲା, କାରଣ ମୁଁ ଝିଅ ପାଇଁ ବନେଇବି ବୋଲି ଏକାଥରେ ଭାଜିକି ରଖିଦେଇଥିଲି। ତଥାପି ଠିକ ଅଛି। ସେଇ ସୁଜି ଆଉ ଗୁଡ, ଏଇଟା ହଉଛି ଖଜୁରୀ ଗୁଡ। ଜାଣିନି କେତେ ଦରକାର ହବ। ଗୁଡ ମିଶେଇବାର କାରଣ ହଉଛି ଏଇଆ କି ମୋ ଝିଅକୁ ଟିକେ ଚିନି ଦବା ମୁଁ ଆଭଏଡ କରେ। ସେଥିପାଇଁ କି ଏଟା ଗୁଡରେ ବନେଇଲେ ମୁଁ ତାକୁ ଦେଇପାରିବି। ଚିନିରେ ବନେଇଲେ ସେ ବିଚାରା ଖାଇପାରିବନି। ହଉ, ଏବେ ଆଗ ଏତିକିରେ ଟ୍ରାଏ କରିବା। ଏଇଟା ଭଲସେ ମିଶେଇବାର ଅଛି। ପାଣି ବେଶୀ ରଖିଥିଲେ ପାଣି ଗୁଡାକ ବହୁତ ହେଇଯାଇଥାନ୍ତା। ପ୍ଲେଟରେ ବୋଧେ ସୁବିଧା ହଉନି ମିଶିବାକୁ। ଗୋଟେ ସେକେଣ୍ଡ। ହଁ, ଏଇ ବଡ ଥାଳିରେ ସୁବିଧା ହବ। ବଳ ପ୍ରୟୋଗର କାମ ନା, ଏଇ ସୁକୁମାରିଆ ପ୍ଲେଟରେ ଇଏ କାମ ହଉନି। ମତେ ଲାଗୁଛି ଗୁଡ ଆଉ ଟିକେ ଦେଲେ ବି ହୁଅନ୍ତା। ମୁଁ ଜାଣିନି, କିଛି ମାପ ନେଇନି ମୁଁ। ସୁଜିଟା ପାଣି ଟାଣିବ।
ପାଣି ଏତେ ଛାଣିବାର ନଥିଲା କି? ନାଇଁ ଗୁଡ଼ରୁ ତ ପୁଣି ପାଣି ବାହାରିବ ନା। ନିଜେ ହିଁ କ୍ୱେଶ୍ଚିନ୍ ନିଜେ ହିଁ ଆନ୍ସର। ଆତ୍ମମନ୍ଥନ, ଛେନା ଗୁଡ଼ ସୁଜି ମନ୍ଥନ ସାଙ୍ଗରେ ଆତ୍ମମନ୍ଥନ। ହଉ ଚାଲୁ। ଆଉ ଟିକେ ଗୁଡ଼ ଦରକାର ହଉଛି ନା। ଫାଷ୍ଟ ଟାଇମ୍ କରୁଛି, ଭଲ ନହେଲେ ଏତେ ପରିଶ୍ରମ, ଗୁଡ଼ ସୁଜି ଛେନା ସବୁ ବୃଥା। ठीक अच्छी, कुछ नहीं बनेगा तो तजुर्बा बन जाएगा। ଶିଖିଛି ଲୋ ମା, ଡାଇଲଗ ବି ମୁଁ ଶିଖିଛି। ଝିଅକୁ ଛାଡ଼ି ଦେଇଛି ବାହାରେ ବୁଲେଇବାକୁ, ବାବା ତାକୁ ଚପଲ କେଁ କେଁ କରି ବୁଲଉଛନ୍ତି, ମୁଁ ଏଇ ପାଲା କରୁଛି। ଆଉ ଟିକେ ଗୁଡ଼ ଦେଇଦବା। ଆରେ ଗୁଡ଼ଟା ସେମିତି ବି ଗୁଡ଼ଟା ଟେଷ୍ଟ ୱାଇଜ୍ ଟିକେ ବେଶୀ ମିଠା, ସେତିକି ଥାଉ, ସେତିକିରେ ଯାହା ହବ ହବ। ଟିକେ ଲୁଣ ପକେଇଦେବି କି ହାଲକା, ଲୁଣ ପକେଇବା କଥା ନା ପକେଇବା କଥା ନୁହଁ। ଦହି ଛେନା ଯେହେତୁ ଟିକେ ଖଟାନେସ୍ ତ ଅଛି। ହଉ ଦେଖିବା କ'ଣ ହଉଛି। ହଁ ଗୁଡ଼ ପକେଇଲା ପରେ ଆଉ ଟିକେ, ଏବେ ଏଇଟା ଏମିତି ଧରା ଦଉଛି, ଆଗରୁ ଧରା ଦଉନଥିଲା। ଲୁଣ ପକେଇଦେଲେ ପାଣି ବାହାରି ଯାଆନ୍ତା, ଧରା ଦିଅନ୍ତା। କ'ଣ କହୁଛ ସାଙ୍ଗମାନେ, ପକେଇବା? ଆରେ ମୁଁ ଜାଣିନି ମ, ମୁଁ କ'ଣ କୁକ୍ ନା କ'ଣ? ଏମିତି କରୁ କରୁ କ'ଣ ଲେଖୁ ଲେଖୁ ଲେଖିଦେଲି, ସେମିତି କରୁ କରୁ ଗୋଟେ କୋଉଟା ଭଲ ହେଇଯାଉଛି, କୋଉଟା ଗୋଟେ ଖରାପ ହେଇଯାଉଛି। ସବୁ କ'ଣ ଭଲ ହଉଛି? ଆଉ ଯୋଉଟା ଖରାପ ହେଇଯିବ ମୋର ଗୋଟେ ଡାଇଲଗ, ନିଆଁ ପାଣି କଥା ଆଉ ଯାହା ଯୋଉନ ହେଲା। ଭଲ ହେଲେ ବି ମୁଁ ସେଇଆ କୁହେ, ନିଆଁ ପାଣି କଥା ଆଉ ଯାହା ଯୋଉନ ହେଲା ଆଉ। ଆକ୍ଚୁଆଲି ସତ କଥା ନା, ନିଆଁ ପାଣି କଥା ସବୁ ଜାଗାରେ। ବଡ଼ ବଡ଼ ରୋଷେଇଆ ବି, ତାଙ୍କର ବି ଗୋଟେ ଗୋଟେ ଦିନ ଖରାପ ହେଇଯାଏ ରୋଷେଇ। ଏତିକି ଚକଟିବି ନା ଆହୁରି ଚକଟିବା? ଜାଣିପାରୁନି, ବୋର୍ ଲାଗିଲାଣି ମତେ ଚକଟି ଚକଟିକି। ନୂଆ ନୂଆ ଖେଳିଲା ଭଳିଆ ଲାଗୁଥିଲା, ଏବେ ବୋର୍ ଲାଗିଲାଣି। ହଉ ବାଇଣ୍ଡ ତ ହଉଛି, ଟିକେ ଲୁଣ ପକେଇକି ଦେଖିଆ ହେଲା। ଦେଖ ଅଳ୍ପ ଟିକେ ଲୁଣ, ନ ପକେଇଲେ ମୋର ଗୋଟେ ମନଟା ମାନୁ ନଥିଲା ତ। ଥଣ୍ଡା ଲୋ ମା, ଘରେ ଘରେ ପୁରେ ପୁରେ ଥଣ୍ଡା। ସେଥିପାଇଁ କାଲି ଯେତେବେଳେ ଘିଅ ବନେଇଲି, ଯୋଉ ଦହିଟା ବଳିଲା, ଛେନା କରିଦେଲି, କାରଣ ଦହି ତ କେହି ଖାଉନାହାନ୍ତି। ଲାଷ୍ଟ ଟାଇମ୍ ବି ଛେନା କରିଥିଲି, ତାକୁ ଗୁଡ଼ ଗୋଳେଇକି ସମସ୍ତେ ରୁଟିରେ ଖାଇଦେଲେ, ଏମିତି କିଛି କରିନଥିଲି। ଏବେ ଠିକ ହଉଛି ରେ, ଏଇଟାକୁ ତ ଖାଇଦେଲେ ଲଡୁ ଭଳିଆ ଲାଗିବ ଆଉ ନା। ହଉ ମାଇକ୍ରୋଓଭନରେ କରିବି ନା କରେଇରେ କରିବି? ମାଇକ୍ରୋଓଭନରେ କ'ଣ ଭଲ ହବ? ଯେତେ ଯାହା ହେଲେ ଦେଶୀ ଟେଷ୍ଟଟା କରେଇରେ ହିଁ ଆସିବ ନା। ହଉ କରେଇ ସେଟଅପ୍ କରେ। এইটা ବି ସେଟ୍ କରିଦେଲି ଷ୍ଟାଣ୍ଡ। ହଁ ମୁଁ ବଡ଼ ଲୁଣ ରଖିଛି, ହଉ ଦେଖାଯିବ କ'ଣ ହବ, ଦେଖିବା। ଏଇ ଜାଗାଟା ନଉଛି, ଏଇଥିରେ ହେଇଯିବ ଭାବୁଛି, ନହେଲେ ଏମିତି ଦିଟା ଅଛି। ଟିକେ ଗୁଆ ଘିଅ ଲଗେଇ ଦଉଛି, ତେଲ ବି ଲଗେଇ ପାରିବେ, ବଟ୍ ଗୁଆ ଘିଅଟା ଅଫକୋର୍ସ ଟିକେ ବାସ୍ନା ଭଲ ହବ। ପତ୍ର ଦଉନି,
ପୋଡ଼ି ଯିବନି ତ? ପୋଡ଼ି ଗଲେ ହିଁ ତ ଭଲ ଲାଗିବ। ହଉ ଠିକ୍ ଅଛି, ଦେଖିବା ଏଇ ଘିଅର କରୁ ଅଛି। କ୍ଷୀରରେ କେତେ ଜିନିଷ ହେଇପାରୁଛି ନା, କ୍ଷୀର, ଦହି, ଛେନା, ଘିଅ, କେତେ ଜିନିଷ ହେଇପାରୁଛି। ହଉ ସେଇଟା ଗ୍ରୀସ୍ କଲା ପରେ, ଆରେ ହେଇ ଗୁଜୁରାତି ଭୁଲିଗଲି। ଗୁଜୁରାତି 4ଟା କୁଟିକି ଆସେ, ଅଧା ଅଧା କୁଟା ହେଇଗଲା। ବେଶୀ କୁଟିଦେଲେ ତା ବାସ୍ନାଟା ଶୀଘ୍ର ସରିଯିବନି। ଆକ୍ଚୁଆଲି ସତ କଥା କହିବି, ଗୁଜୁରାତି ମାମଲାରେ ନା ମୁଁ ଟିକେ କଞ୍ଜୁସ୍। ଛୋଟବେଳଠୁ ଶୁଣିଛି, କାହିଁ ତମର କ'ଣ ଗୁଜୁରାତି ଅମଳ ହଉଛି? ଏଇ କଥାଟା ମତେ ଏତେ ହିଟ୍ କରେ ଯେ ଗୁଜୁରାତି ମାମଲାରେ ମୁଁ ବହୁତ କଞ୍ଜୁସ୍। ହଉ ମୁଁ ତ ସେମିତି ବି ବହୁତ କଞ୍ଜୁସ୍, ଆପଣମାନେ ତ ଜାଣିଥିବେ। ହଉ ଏବେ ଏଇଟା ମିଶିଗଲା। ଗୁଜୁରାତି ପୁଣି ବେଶୀ ମିଶେଇଲେ ଆଉ ଛେନା ବାସ୍ନା ହବନି, ଖାଲି ମୋ ହାତଟା ହିଁ ବାସ୍ନା ହବ। ହଁ ମ ହେଲା, ସେତିକି ମିଶେଇବି। ବାନ୍ଧୁଛି ତ ଆଉ। ହଉ ଏଇଟାକୁ ଏବେ ଏଇଥିରେ କ'ଣ ଏମିତି ଚାପି ଚାପିକି ଦେଇଦେବି ନା? ହଉ ଏତେ ଛେନାପୋଡ଼ ଖାଇଛି, ଗୋଟେ ବନେଇ ପାରିବିନି? ଏଇ ଗୋଟେ କଥା। ହଁ ମ ଦେଖ, ଛେନାରେ ସୁଜି ମିଶିଛି, ଗୁଡ଼ ମିଶିଛି, ଗୁଜୁରାତି ମିଶିଛି। ସେଟାକୁ ଏବେ କରେଇରେ ମୁଁ ବେକ୍ କରିବି। କିଛି ତ ଭଲ ଜିନିଷ ବାହାରି ହିଁ ଯିବ। ଛେନାପୋଡ଼ ନହେଲେ ନାହିଁ। ମୋତେ ସାନ ମାଉସୀ ଶାଶୁ ମୋର କହିଲେ, ଚିନି ଦେଲେ ବି ହବ ଯେ, କିନ୍ତୁ ଗୁଡ଼ରେ ଟେଷ୍ଟଟା ଆହୁରି ଭଲ ଆସେ କୁଆଡ଼େ। ଆଉ କଲର୍ଟା ବି ବହୁତ ଭଲ ଆସେ, ରେଡ୍ ରେଡ୍। ଦେଖୁନ ଏ ଛେନା ଯେତିକି ରେଡ୍ ଥିଲା, ଗୁଡ଼ରେ ମିଶିଲା ପରେ ଆହୁରି ରେଡ୍ ରେଡ୍ ହେଇଯାଇଛି। ହଉ ଛେନାପୋଡ଼ଟା କେମିତି ଇନଭେଣ୍ଟ ହେଇଥିଲା ଜାଣିଛ? ତାଙ୍କ ନାଁ ମୁଁ ଭୁଲିଗଲି, ନୟାଗଡ଼ର। ହଉ ଯାହାର ମନେ ଥିବ କମେଣ୍ଟ କରିବେ। ସିଏ କଞ୍ଜୁସ୍, ମୁଁ ଦେଖୁଛ ତ, ତଳେ ପଡ଼ିଥିଲା ଉଠେଇଦେଲି। ମ୍ୟାଟ୍ ଉପରେ ପଡ଼ିଛି, ମ୍ୟାଟ୍ ମୁଁ ଏତେ ପୋଛାପୋଛି କରିକି ସଫା ରଖିଛି, ତାକୁ ପୁଣି ନଷ୍ଟ କରିବି? ମୋର ଏତେ ପରିଶ୍ରମ, ଛେନା, ଗୁଡ଼, ସୁଜି। ହଉ ଛାଡ଼, ଶୁଣ, ସେ ନୟାଗଡ଼ର ସେ ଗୁଡ଼ିଆ ଜଣକ ରାତିରେ ଛେନା ବସେଇକି ଭୁଲି ଯାଇଥିଲି। ତାପରଦିନ ଛେନାପୋଡ଼ ହେଇଗଲା। ଏଇଟା ରେଡ଼ି। ଏଇଟା କ'ଣ ଏବେ ଘୋଡ଼େଇବା ଦରକାର? ଯଦି ମୁଁ ଏଇଟା ଘୋଡ଼େଇ ଦେବି ତାହେଲେ ସିଝିବ କେମିତି? ଘୋଡ଼ଉନି, ସେମିତି ଥାଉ। ଦେଖିବା, ବସେଇକି ଦେଖିବା। କ'ଣ କହୁଛ, କେମିତି ଲାଗିବ? ତତାରେ ତତା ଏଇ ଲୁଣଟାକୁ ଟିକେ ଏପଟ ସେପଟ କରିଦେଲେ ତ ହୁଅନ୍ତା, ଗରମଟା ଉପରକୁ ଆସିଯାଆନ୍ତା ନା, ଟିକେ ଭଲ ହୁଅନ୍ତା ନା ନାହିଁ? ଫାର୍ଷ୍ଟ ଟାଇମ୍ କରୁଛି ତ, ସେଥିପାଇଁ କି ବହୁତ କ୍ୱେଶ୍ଚିନ୍ କରିକି କାମ କରୁଛି। ହେଇରେ ଲୁଣ କେକ୍ ହେଇଗଲାନି ଗରମ ହେଇକି। ହଉ ତାମାନେ ଲୁଣ ଗରମ ହେଉଛି, ଏଇଟା ବି କିଛି ନା କିଛି ଗୋଟେ ବନିବ। ହୋପ୍ ଫର୍ ଦ ବେଷ୍ଟ। ହର ହର ମହାଦେବ, ଜୟ ଜଗନ୍ନାଥ। ସବୁ ଠାକୁରଙ୍କୁ ଡାକିଦିଅ, ଏତେ ପରିଶ୍ରମ କରୁଛ ଯେତେବେଳେ। ହଉ ଏଇଟାକୁ କ'ଣ କୁହନ୍ତି ଜାଣିଛ? ଗୋଡ଼ା ଲୁଣ। ଏଇଟା ତାତି ଯାଇଥିବ ନା, ଏତେ ବି ମୂର୍ଖ ଥୋଡ଼ି ମୁଁ। ହେଲା, ଜୟ ଜଗନ୍ନାଥ। ଆଉ ଗୋଟେ କ'ଣ ହେଭି ଜିନିଷ ଦେବା ଦରକାର? କାହିଁ ସେ କ'ଣ ଉତୁରିବ? ନାଇଁ ତ, ଏଇଟା ଦେବି? ମାଲୋ, ନାଇଁ ଥାଉ ଥାଉ, ସେମିତି ଥାଉ। ବେଶୀ ଏକ୍ସପେରିମେଣ୍ଟ ଭଲ ନୁହଁ। ଦେଖିବା କେତେ ସମୟ ଲାଗୁଛି। ଓକେ, 10 ମିନିଟ୍ ଖଣ୍ଡେ ହେଲାଣି, ଟିକେ ଚେକ୍ କରିବା କି? କିଛି ତ ଗୋଟେ ହେଉଛି। ବାଇଦବେ ଏଇଟା କେତେ ସମୟ ଲାଗିବ? ହଉ ସେ ହଉ, ଅଧଘଣ୍ଟା ଖଣ୍ଡେ ରଖନ୍ତି ନା କ'ଣ? ହବାକୁ ସମୟ ଦେବା, ଅଥୟ ହବାନି, ଠିକ୍ ନୁହଁ। 15 ମିନିଟ୍ ହେଲାଣି, ଦେଖିବା କ'ଣ ଅବସ୍ଥା।
ଏ ସାଙ୍ଗ ହଉଛି ରେ ଏ ଲୁଣ ଗୁଡ଼ା ଫୁଟୁଛି ଆଉ ହେଇ ଦେଖ ରେଡ ରେଡ ହେଲାଣି ନରମ ବି ହେଲାଣି ସାଙ୍ଗ ଖେଳ ଓହୋ ହେଲାଣି ଅଧଘଣ୍ଟା ପାଖାପାଖି ହେଲାଣି ଆରେ ବାଃ ଫୁଲିଛି ବି ତ ଆହୁରି ହବ ନା ଗୁଡ଼ଟା ବେଶୀ ହେଇଗଲା କି ପତ ପତ ହଉଛି ଓ ଆଉ ଟିକେ ହଉ ସାଇଡ଼ଟା ଆଉ ଟିକେ ଟିକେ ପୋଡ଼ୁ ନା ଓକେ କିଛି ଲାଗୁନି ହେଇଗଲାଣି ବନ୍ଦ କରିଦଉଛି ଯାହା ହବ ଆଉ ବନ୍ଦ କରିକି ବି ଘୋଡ଼େଇକି ରଖିଛି ଏଇଟା ଏବେ ଥଣ୍ଡା ବି ହେଇଗଲାଣି ଦେଖିଆ କାଟିକି ୟେସ୍ କଟୁଛି ତ ରୁହ ଦେଖେ ଭଲ ଲାଗୁଛି ବି ଡିମୋଲ୍ଡ କରିବା ଏଇ ଦେଖ ପଛପଟ ପାର୍ଟଟା ପୋଡ଼ିଛି ବି ଆଉ କୋଉଠି କଞ୍ଚା ବି ନାହିଁ ଟେଷ୍ଟ ବି ବଢ଼ିଆ ଅଛି ଏନ୍ଜୟ ତାହେଲେ ଏବେ ଆମେ ଏମିତି ଛେନାପୋଡ଼ କରିପାରିବା ୱାଓ